ପ୍ରତି ସନ୍ଧ୍ୟା ସମୟରେ ଆମକୁ ଲୋଡ଼ା ଏକ ଚଟପଟା ଖାଦ୍ୟ। ଆଜିକାଲି କମ୍ ସମୟରେ କ'ଣ ଚଟପଟା ଖାଦ୍ୟ ମିଳୁଛି, ତାହା ହେଉଛି ଆମର ପୁରା ପିଓର ଅତ୍ୟଧିକ ଛଣା ମାନେ ତେଲର ରେସିପି ହିଁ। ଏଇ ରେସିପିଟି କମ୍ ତେଲରେ ଚଟପଟା ଏବଂ କମ୍ ସମୟରେ ତିଆରି ହୋଇପାରିବ। ଦେଖନ୍ତୁ ଏବେ ପ୍ରସ୍ତୁତ କରିବା ସେହି ରେସିପି। ଆମ ରେସିପି ହେଉଛି ଆମର ଫଳକୋବିରେ ଏଇ ରେସିପି ତିଆରି ହେବ। ମାନେ ଆପଣ ଜାଣିଛନ୍ତି ତ ଫଳକୋବି କିଭଳି ଭାବେ। ଦେଖନ୍ତୁ ଏଇ ଫଳକୋବିରେ ଆମର ରେସିପିଟି ତିଆରି ହେବ। ଏଇ କୋବି, ଇଏ ହେଉଛି ଆମର ଫଳକୋବି। ଫଳକୋବି ଆଉ ଆଳୁକୁ ନେଇ ପ୍ରଥମେ ସିଝେଇ ଦେବା। ତାପରେ ଦୁଇଟି ଯାକ ପରିବାକୁ ଆମେ ମାନେ ଭଲ ଭାବେ ମିଶାଇ ଦେବା। ତାପରେ ଦେବା ଆମର ଚାଉଳ ଚୁନା, ପିଆଜ ଏବଂ ଆମର ପିଆଜ ସଣ୍ଢା ଛୋଟ ଛୋଟ କରି କାଟି ନେବା। ସେଥିରେ ଦେବା ଆମେ କିଛି ରସୁଣ, କଞ୍ଚା ଲଙ୍କା ଏବଂ ଧନିଆ ପତ୍ର ଛୋଟ ଛୋଟ, ସବୁ ପୁରା ଛୋଟ ଛୋଟ କାଟି ନେବା। ଏବଂ ତା ଅନୁସାରେ ଆମର ସ୍ୱାଦ ଅନୁସାରେ, ମାନେ ଯେଉଁ ରାଗ ଯେତିକି ଖାଇପାରିବେ ତା ଅନୁସାରେ ରାଗ ଦେବା। ତାପରେ ହଳଦୀ ପାଉଡ଼ର, ଆମର ଲଙ୍କା ପାଉଡ଼ର, ଠିକ୍ ଅଛି। ତାପରେ ସ୍ୱାଦ ଅନୁସାରେ ଲୁଣ, ତାପରେ ଧନିଆ ପାଉଡ଼ର, ଏସବୁ ଦେଇ ପ୍ରଥମେ ଆମେ ସବୁ ସେଗୁଡ଼ିକ ପୁରା ହାତରେ ଏପଟ ସେପଟ କରି ଚକୁଡ଼ି ନେବା, ପୁରା ମିକ୍ସ କରିଦେବା ଭଲ ଭାବେ। ଦେଖନ୍ତୁ ଏପଟେ ଆମର ପ୍ୟାନ୍କୁ ବସେଇଦେବା, ପୁରା ମିକ୍ସ ହେଇଗଲା ଆମର ଭଲ ଭାବେ। ଦେଖନ୍ତୁ ପୁରା ପିଆଜ ଗୁଡ଼ିକ ଚୁନ ଚୁନ କଟା ହେଇଛି। ଏପଟେ ଆମେ କ'ଣ କରିବା, ଆମର ପ୍ୟାନ୍କୁ ବସେଇଦେବା, ସେଇଟା ଗରମ ହେଇଗଲାଣି। ଏବେ ସେଥିରେ ଆମେ 1ରୁ 2 ଚାମଚ ତେଲ ଦେଇଦେବା। ଦେଖନ୍ତୁ ଏପଟ ସେପଟ ବେଲେ ଏଥିରେ ବେଶୀ ତେଲ ବି ୟୁଜ୍ ହେବ ନାହିଁ। ଏବେ ଦେଖନ୍ତୁ ହାତରେ ଏଭଳିଆ ଏବେ ଗୋଲ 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 କରି, ଛୋଟ ଛୋଟ ଗୋଲ କରି କରି ଆମେ ଚାରିଆଡ଼େ ଚାରିଆଡ଼େ ଦେଇଦେବା। ଏବେ ଦେଖନ୍ତୁ ହାତରେ ଅଳ୍ପ ପାଣି ଦେଇଦେଲେ ସେ ଆରାମସେ ସେ ଭଲ ଭାବେ ହେଇପାରିବ, ହାତକୁ ଲାଗିବ ନାହିଁ। ଆପଣ ଯଦି ଭିଡ଼ିଓରେ ନୂଆ ଅଛନ୍ତି ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣ ପ୍ରିୟ ସାଙ୍ଗସାଥିମାନଙ୍କୁ, ପ୍ରିୟଜନମାନଙ୍କୁ ସେୟାର ବି କରିଦେବେ। ଦେଖନ୍ତୁ ଆମର ଗୋଟେ ପଟ ସାଇଡ଼୍ ଆମର ଦେଇଦେଇଛେ, ସେଥିରେ ଆମେ କିଛି ତେଲ ଦେଇଦେବେ। ଅଳ୍ପ ଅଳ୍ପ ତେଲ କରି ଆମେ ଚାରିଆଡ଼େ ଦେଇଦେବା। ଏବେ ଦେଖନ୍ତୁ ଟିକେ ଘୋଡ଼େଇ ନେବା। ତାପରେ 2ରୁ 3 ମିନିଟ୍ ହେଲା ପରେ ଗୋଟେ ପଟ ସାଇଡ଼୍ ଆମର ହେଇଗଲା। ଆର ପଟ ସାଇଡ଼୍ ଦେଖନ୍ତୁ ପୁରା ବ୍ରାଉନ୍ କଲର୍ ପଳା ଆସିଲାଣି। ଦେଖନ୍ତୁ ଆର ପଟ ସାଇଡ଼୍ ଏପଟ ସେପଟ କରି ଲଉଟେଇ ଦେବା। ଇଏ ବି 2ରୁ 3 ମିନିଟ୍ ହେଇଯିବ। ତାହେଲେ ଆମର ଭଜାଟା ହେଇଗଲାଣି। ଏବେ ପ୍ଲେଟ୍କୁ କାଢ଼ି ନେବା। ଆପଣ ବି ନିଶ୍ଚୟ ଟ୍ରାଏ କରିବେ, ନିଶ୍ଚିତ ଭାବେ କମେଣ୍ଟ ଜଣାଇବେ। ଜୟ ଜଗନ୍ନାଥ।